ମ୍ୟାଡ଼ାମ୍ ଅଛନ୍ତି, ପାର୍ସଲ ଆସିଛି। ପାର୍ସଲ ଯୋଉ ମଟନ ପାର୍ସଲ ଡୋର୍ ଡେଲିଭରି ଅଛି। ମଟନ ପାର୍ସଲ 550 ଦିଅନ୍ତୁ। ଏଇଟା ତୋର ମୋର ଯୋଡି ସୁନ୍ଦର ଭିଡ଼ିଓ ନମସ୍କାର। ବହୁତ ଦିନ ପରେ ବୋଧେ ମାତା ଆପଣ ଦେଖିଲେ, ପୁରା ଡିସକଣ୍ଟିନ୍ୟୁ ହେଇଯାଇଛି ଭିଡ଼ିଓ। ପୁଣି ଓପନ ମୁହଁଟା ପୁରା ଏତେ ଅବାଗିଆ ଦେଖାଯାଉଛି। ଆଉ ମଟନ ଦୋକାନରେ 2 ଘଣ୍ଟା ଠିଆ ହେବା ତ ଅବଭିୟସଲି ବହୁତ କଷ୍ଟ। ଖରାପ 2 ଘଣ୍ଟା ଠିଆ ହେବାକୁ ପଡୁଛି ମଟନ ଦୋକାନ। ମଟନ ଦୋକାନରେ ପୁରା ଖାସି ମଟନ ଦେଖନ୍ତୁ। ମୋ ଛୁଆକୁ ଟିକେ ଦେଖନ୍ତୁ, ଏଇଠି ଏଇଠି ପଳଉଛି। ଗ୍ରନ୍ଥାଳୟରେ ସବୁ ବହି ତ ମିଳିଗଲା, ସବୁ ବହି ମିଳିଗଲା ନା, ଆଉ କ'ଣ ରହିଲା? ଖାଲି କମ୍ପ୍ୟୁଟର ଆଣିବା, ଆଉ ଓଡ଼ିଆ ତ ଆସିଯାଇଛି, ଆଉ କପି ଗୁଡ଼ା ନେବା। କ'ଣ କ'ଣ ଦରକାର? ଚାଲନ୍ତୁ କପି କହ, ଏଇ ଭାଇଙ୍କୁ ବାହାର କରିଦେବେ କପି। କ୍ୟା କର ରହେ ହୋ? ମୁଁ ଏକ କଏନ୍ କୁ 2 କଏନ୍ ମେ ବଦଲ ଦୁଁଗି। କୈସେ? ପହିଲେ ଦିଖା। ମାନେ ତମର ଟିକେ ମାନେ ଇଏ ନାହିଁ ଯେ ମାନେ ମୁଁ ଘରେ ବସିକି ରୋଷେଇ କରୁଛି, ବାପ ପୁଅ ଯାଇକି ବୁଲୁଛ, ଘରେ ବସିକି ରୋଷେଇ କରୁଛି। ବାପ ଘରକୁ ଯାଇକି ଆସିକି ପୁଣି ରୋଷେଇ କଲେଣି, ଆସିକି ଟିକେ ହେଲ୍ପ କରିବା କି କ'ଣ? କିଛି ନାହିଁ, ହଁ ନର୍ସରୀରେ ମୋ ପୁଅ ଦେଖ କେତେ ଗଛ ଆଣିକି ଆସିଛି ଜାଣିଛ ତ, ଜିଦି କରି କରି ଗଛ ତକ ଧରିକି ଆସିଛି। ଏଇଟା ଗଛ ପ୍ରେମିକ ତ ଲବାଡ଼ ଗଛଟେ ବାଛିଥିଲା ଯେ ଆଉ ଆଣିଲୁନି, ମୁଁ ହେଲେ ଏତିକ ଆମେ କରିସାର ତା ପାଣି କୁଆଡ଼େ। ତମେ ପରା କହିଲ ମୁଁ ଘରେ ଅଛି, ପୁଣି କୁଆଡ଼େ ଉଭେଇ ଗଲ ଯେ? ପାନ ତମେ ଖାଅ କି? ଆଚ୍ଛା, ବହୁତ ହାଲିଆ, ଏତେ କାମ ଆଜି ପଡ଼ିଛି କହିବା କଥା ନାହିଁ, ତଥାପି ବି ବହୁତ ଆଇଟମ୍ କରିଛି। ଦେଖନ୍ତୁ ମୋର ପ୍ଲେନ୍ ରାଇସ୍ ହେଇଛି, ଆଉ ମୋର ମଟନ୍ ସ୍ପେଶିଆଲ କରି ଘରୋଇ କରି ମଟନ୍ କରି ସ୍ପେଶିଆଲ, ଆଉ ଏଇଟା ଆଳୁ କଲରା ଚିପ୍ସ ପାମ୍ପଡ଼, ଆଉ ଲେମ୍ବୁ ମାନେ ଆଚାର ଟିକେ ପାଗ ହେଲେ ଭଲ ଲାଗେ। ଏଇଟା ଆମର କୋଳି ଆଚାର, ବହୁତ ସ୍ପେଶିଆଲ କୋଳି ଆଚାର ଲେମ୍ବୁଠୁ ଅର୍ଡ଼ର କରିଥିଲି, ବହୁତ ଟେଷ୍ଟ ଲାଗୁଛି। ଏମାନଙ୍କର ସବୁବେଳେ ଆଚାର ଦରକାର, ମୋ ମା ମୋ ପାଇଁ ସ୍ପେଶାଲ ଗିଫ୍ଟ, ହାତରେ ଆଚାର, ରୁଟିରେ ଆଚାର। ଥ୍ୟାଙ୍କ ୟୁ କର, ତୋ ଲାଗି ଏଇଟା ଆଣିଦେଇଛି, ଥ୍ୟାଙ୍କ ୟୁ କର। ହଁ ଚାଲନ୍ତୁ ଖାଇଲ, କିଛି କେମିତି ଟେଷ୍ଟ ହେଇଛି କହିବ। ହଁ ମୁଁ ଖାଇବି, ଆଚ୍ଛା ଠିକ୍ ଅଛି, ଆଜି ମୁଁ ପାଳି ପଡ଼ିଛି ଖାଇବାକୁ, ଦେଖିବା କେମିତି ଜେଜିର ଟେଷ୍ଟଟା ରହିଲା। ଦେଖନ୍ତୁ ଆମେ ନର୍ସରୀରୁ ସବୁ ଗଛ ଆଣିଥିଲୁ, ମୋ ସାନ ପୁଅ ଜିଦି କରିକି ସବୁ ଗଛ ଧରିକି ଆସିଛି। ଏବେ ସବୁ କୁଣ୍ଡ ଗୁଡ଼ାକ ଥିଲା ଖାଲି, କୁଣ୍ଡରେ କ'ଣ କେତେ ହେଲା ଟିକେ ସତେଜ ରହିବ, ତାପରେ ହେଇଯିବ। ଗୋଟେ କୁଣ୍ଡରେ ଯେ ଆର ଗୋଟେ କଟେ ମଝିରେ ଦେଇଦେ ଗଛଟା, ତାପରେ ଇଏ କରିବୁ ଯେ ହବ ଛାଡ଼ିଦେ। ଆକ୍ଚୁଆଲି ଆମେ ଖାଲି ସୋ ଗଛ ଆଣିଛୁ, କାରଣ ଖରାଦିନ ବାଇଚାନ୍ସ ବଡ଼ ଗଛ ଫୁଲ ଗଛ ରହିବନି, କିଛି ଯତ୍ନ ନେବାକୁ ପଡ଼ିବ, ସେଥିପାଇଁ ସୋ ଗଛର ଆମର ବଗିଚା ଆଜି ହବ ନା ୟୁଜ୍ ଗାର୍ଡ଼େନ୍। କୁଆଡ଼େ 3 ମୂର୍ତ୍ତି ବର୍ଷ ଆଡ଼େ ପୁରା ବସିଛ ବାହାରିଲ? ସେ ଆମେ ଟିକେ ଯାଉଛୁ ଖାଇବାକୁ, କ'ଣ କହୁଛୁ କିରେ? ହୋଟେଲ, ସରି ତପୋବନ ହୋଟେଲ, ହୋଟେଲ ତପୋବନ। ତାହେଲେ ଉଜ୍ଜଲ କ'ଣ ଖାଇବ? ମାଛ ଆଖି, ଚିକେନ କିଛି ନାହିଁ, ସବୁ ଫିର ମସ୍ତି କର କି ଖାନେ କେ ବାଦ କି ଖାନେ ସେ ପହେଲେ? ଆଚ୍ଛା ଠିକ୍ ଅଛି, ଦେଖନ୍ତୁ ଆଉ ମୋ ମିଷ୍ଟରଙ୍କ ମୁହଁ ପୁରା ଟିକେ ମାନେ ଇଏ ହେଇଯାଇଛି, କ'ଣ ପାଇଁ ଜାଣିଛନ୍ତି କି ନାହିଁ, ମୁହଁଟା ହେଇଯାଇଛି, ରାଗ ତମ୍ପ୍ରମ ହେଇଯାଇଛନ୍ତି,
କ'ଣ ପାଇଁ ଜାଣିଛନ୍ତି ନା ନାଇଁ ମୁଁ ଗ୍ୟାସ୍ଟା ବନ୍ଦ କରିକି ଆସିନଥିଲି ସେଥିପାଇଁ ଓହ୍ଲେଇ ଓହ୍ଲେଇକିନା ଗଲେ ଚାଲି ଚାଲିକିନା ଗଲେ ଝାଳ ବି ତାପରେ ମୁଁ କାର୍ଟା ନେଇଗଲି ଯେ ମୋତେ ଦି ହୁଡ଼ା ପକେଇ ଦେଲି ଗାଳି ପଡ଼ିଗଲା ୟୁଟ୍ୟୁବ୍ ଟିକେ ଗ୍ରେଭ୍ ଅଛନ୍ତି କିଛି ବ୍ୟସ୍ତ ନାହିଁ ଗ୍ରେଭ୍ ଥିଲେ ଚାଲ ତ ଆମେ ଆଗରେ ଦେଖାଉଛି ବହୁତ ଖରା ହେଇଗଲାଣି ପୁରୁଣାଗଡ଼ ପାଖରେ ଯୋଉ ଅଛି ଗୋଟେ ବଢିଆ ପାର୍କ ରିସାଇକେଲ ଜିନିଷରୁ ତିଆରି ହେଇଛି ପାର୍କଟା ଦେଖନ୍ତୁ କିଆ ଖବର ତେରା ବୋଲ ଓଡ଼ିଆରେ କହ ମୁଁ କ'ଣ ଖବର ତୋର ଭିଡିଓ କରନି ଇଆଡ଼େ କହ ଖବର କ'ଣ ଭଲ ଆରେ ଭାଇ ତୁ କପିରାଇଟ୍ ଲଗେଇବୁ କି ସେଇଠି ସେମାନେ ରିଲ୍ କରୁଛନ୍ତି ଆଉ ଏଠି ଟିକେ ଦେଖି ଇଏ କରିକି ଦେଖେଇଲୁ ଚଢିକି ଆରେ ଚଢ ମ ଚଢିକି ଦେଖା ଠିକ ରଖବେ ହୁଡ଼ି ପକେଇବେ ନହେଲେ ପାଟି କରି ପକେଇବେ ଜମ୍ପ କର ଜମ୍ପ ବାସ୍ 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 ଏ ହେ ଦେ ଧରିଲୁ ଦେଖିବା ମୁଁ କରେ ଆରେ କ୍ୟାମେରା କଭର କରନି ଏଇଟା ଆକ୍ଚୁଆଲି ଏଇଟା ଠିକ୍ ରେ ନା ଏଇଟା ଚଢ଼ିବା ଦରକାର ନାହିଁ ମୋ ପାଇଁ ଧରିଦେଇ ହବ ମୋ ପାଇଁ ଏଇଟା ଲାଗିଯାଉଛି ଲାଗିକି ଯାଉଛି ତ ଛାଡ଼ନ୍ତୁ ଏଇଟା ପଡ଼ି ଯାଉଛି ପାର୍କରେ ନାଇସ୍ ପ୍ଲେସ୍ ଟୁ ଏନ୍ଜୟ ଆଣ୍ଡ ଆଇ ଆମ୍ ସ୍ପିକିଂ ଇନ୍ ଇଂଲିଶ ଟୁଡେ ବିକଜ୍ ମୋତେ ଇଂଲିଶ ଆସିଛି କିନ୍ତୁ ବାହାରୁନି ଭିଡ଼ିଓରେ ଇନ୍ କଲେଜରେ ସ୍ପିଚ୍ କମ୍ପିଟିସନ୍ ଆସିଛି ବାହାରୁନି ଭିଡ଼ିଓରେ ବାହାରୁ ସୁନ୍ଦର ହେଇଛି କିନ୍ତୁ ୟାକୁ ମେଣ୍ଟେନ୍ କରିବାକୁ ହେଲେ ଟିକେ ଫଣ୍ଡସ୍ ବି ଦରକାର ଖାଲି ଏମିତି ସବୁଦିନ ଚାଲିବନି ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ମିଳିଯାଆନ୍ତା ଆହୁରି ଭଲ ସଜେଇ ହୁଅନ୍ତା ତଥାପି ସେମାନେ ତାଙ୍କ ନିଜ ଚେଷ୍ଟାରେ ବହୁତ ସୁନ୍ଦର କରିଛନ୍ତି ଥ୍ୟାଙ୍କ ୟୁ ପୁରୁଣାଗଡ଼ ପିଲାମାନଙ୍କୁ ବହୁତ ସୁନ୍ଦର ମେଣ୍ଟେନ୍ କରିଛନ୍ତି ଆଉ ସେ ଟ୍ରକ୍ ଟାୟାର ପୁରା ଉପରକୁ ବାଟ ଅଛି ଯିବାକୁ ସୁନ୍ଦର ଲାଗୁଛି ଆମେ ଆସିଗଲୁଣି ଆପଣଙ୍କୁ ତ ମୋ ଭିୟୁଟା ଦେଖାଯାଉନି କ'ଣ ପାଇଁ ମୁଁ ଭିଡ଼ିଓ କରୁଛି ଦେଖନ୍ତୁ ବଢ଼ିଆ ଜାଗାଟା କେତେ ପଥରର ତିଆରି ହେଇଛି ଚାଡ଼ିଥାଏ କେତେର ସେ ରାସ୍ତା ହେ ବାଲପେଲ ଦେଖ ଆରେ ମେ କେସେ ଚଢ଼ୁ ମୁଁ ଫୋନ୍ ପକଡ଼ା ହଁ ଫୋନ୍ ୟା ପରେ ସାଣ୍ଡେଲ ପେନା ଜୋତା ନେଇ ପେନା ହଁ ଦେଖ ଚଢ଼ ଜ୍ୟାଦା ଉପରେ ନେଇ ଚଢ଼ନା ଆଭରେଜ ମେ ଚଢ଼ନା ଦେଖିବା ମୁଁ ବି ଯାଉଛି କିନ୍ତୁ ମୋତେ ଅସୁବିଧା ହେଉଛି ମୁଁ ସାଣ୍ଡେଲ ପିନ୍ଧିଛି ବୋଲି ନାହିଁ ନାହିଁ ଭାଇ ଚାଡ଼ ନାହିଁ ଚାଡ଼ କ୍ୟୁ କି ଆରେ ନାହିଁ ଚାଡ଼ ନାହିଁ ନାହିଁ ରିଟର୍ନ ରିଟର୍ନ ଆଉ ରିଟର୍ନ ବୋଲ ର ମନା କର ଆମେ ଆସିକି ପହଞ୍ଚିଗଲୁ ହୋଟେଲ ତପୋବନ ଆରେ ଏପଟକୁ ଶୁଣ ତୁ ଆସେ ତୁ ତ ଭିଡିଓ ସବୁ ବେଳେ ଆସୁନୁ ତପୋବନ ଆସିକି ପହଞ୍ଚିଗଲୁ ସେ ଟ୍ରାଏ କରିବ କ'ଣ ଦେଖିବା କ'ଣ ଖାଇବ ହେଲା ଆଇ ଲଭ୍ ତପୋବନ ୱି ଲଭ୍ ତପୋବନ ନଟ୍ ଆଇ ଲଭ୍ ଅଲ୍ ଲଭ୍ ତପୋବନ ଆଇ ବି ଅଲ୍ ୟେସ୍ Oh my god. ଆମ୍ବ ତୋଟା ଦେଖି ତପୋବନ ସ୍ପେଶାଲ ଆମ୍ବ ବଗିଚା ଆମ୍ବ ବଗିଚେ ଆମ୍ବ ହେଇନି କାଇ ଆମ୍ବ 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 ତ କିଛି ନୁ ଆମ୍ବ ହାଉ ଇଟ୍ସ ପସିବଲ ଆମ୍ବ କ'ଣ ହେଇନି ଧରିବା ସବୁ ବର୍ଷ ତ ପୁରା ଗଦା ଗଦା ହେଇଯାଏ ପଠେଇ କେମିତି ଯିବି
କୁମୁଦ ଭାଇକୁ ଟିକେ ପଠେଇଦେବ ତ ଭିଡ଼ିଓ ଅନି ସାରିଲାଣି ଚିକେନ ପକୋଡ଼ା ପନିର ପକୋଡ଼ା ହଲଦି ପକୋଡ଼ା ଚିକେନ ପକୋଡ଼ା ଆସ ପନିର ପକୋଡ଼ା ଖାଅ ବେଟେ ପନିର ପକୋଡ଼ା ନି ଘରେ ଆରେ ଆରେ ବାକି ସବୁ ଆଜି ତ ମଟର ଖାଇବେ ଯେ ଆଜି ସାଧା ଖାଇବେ ସବୁ ଜିନିଷ ଅର୍ଡ଼ର ହେଇଛି ଆସିଲେ ଆପଣ ଆଉ ମଟନ୍ ନୋ ନା ମୋର ନୁହେଁ ଏଇଟା ତମର ଆଜି ପୁରା ଭେଜ୍ ଖାଉଛ ଆଉ ବଟର୍ ନା ସାଧା ତଡ଼କା ପନିର ତରକା ମୁଁ ଆଜି ପନିର ଟ୍ରାଏ କରିବି ଫାଷ୍ଟ ମୋର ତ ଟିକେ ପନିର ତରକା ମୁଁ ଫାଷ୍ଟ ଟାଇମ୍ ଖାଉଛି ପଚାରୁ କେମିତି ଲାଗୁଛି ମାନେ ଭେଜ୍ ତରକାରୀ ପନିର ପଡ଼ିଛି ଗୁଣ୍ଡ କ୍ରସ୍ ଗୁଣ୍ଡ ଏଇଟା ଆମର ଭେଜ୍ ତରକା ଅଣ୍ଡା ତରକାରୀ ଆସୁଛି ଆଉ